ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଦ୍ରତୀ ପଞ୍ଚାୟତରେ। ଆଜି ଯେଉଁ ଆପଣମାନେ ସିଧା ତଳକୁ ଦେଖିପାରୁଥିବେ ଏପଟେ ବହୁତ ଜଣ ଏଠି ଦାଣ୍ଡରେ ବସିଛନ୍ତି, କ'ଣ ପାଇଁ ଆଉ କ'ଣ ଅସୁବିଧା, କ'ଣ ଦାବି ଅଛି, ଆମେ ସିଧା ତଳକୁ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇ ପ୍ରଗତ କରୁଛି ଯୁବ ସଂଗଠନ ନିୟମିତ ଆପଣଙ୍କ ପରିଚୟ। ମୋର ପରିଚୟଟା ମୁଁ ଇନ୍ଦ୍ରଜିତ ବାରିକ ଭଦ୍ରାସାହି ଗ୍ରାମ ପଞ୍ଚାୟତ ବାସୀ। ଆଜି ଯେଉଁ ଆପଣମାନେ ଏକତ୍ରିତ ହୋଇଛନ୍ତି ସମସ୍ତ ଲୋକ, କ'ଣ ପାଇଁ କ'ଣ ଦାବି ରହିଛି ଆପଣ? ଆଜି ଯେଉଁ ଆପଣ ଏ ସ୍ଥାନରେ ଆମେ ଏକତ୍ରିତ ହେଉଛି ଦେଖୁଛନ୍ତି, ଏ ସିଧାସଳଖ କାଶିଆସ୍ଥିତ ଜିଏସ୍ପିଏଲ୍ ଖଣିର ମୁଖ୍ୟ ଫାଟକ ଆପଣମାନେ ଦେଖିପାରୁଛନ୍ତି। ମୁଖ୍ୟ ଫାଟକର ପାର୍ଶ୍ୱରେ ଆଜି ଆମେ ଶତାଧିକ ଜନସାଧାରଣ ଆଜି ଏକାଠି ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି। ଏ ରାସ୍ତାର ଅବସ୍ଥା ଅତି ଖରାପ ହେବା ପାଇଁ ଯାଇଛି। ଏଠି ପ୍ରତ୍ୟେକ ଦିନ ଧୂଳି ଥିବାରେ ଅଞ୍ଚଳଟା ପ୍ରଦୂଷିତ ହେଇସାରିଲାଣି, ସ୍ୱାସ୍ଥ୍ୟ ଅବସ୍ଥା ନିମ୍ନଗାମକୁ ଚାଲି ଯାଇସାରିଲାଣି, ଏକ ସମସ୍ୟା ସ୍ୱାସ୍ଥ୍ୟ କ୍ଷେତ୍ରରେ। ତାପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନେକ ସମୟରେ ମୌଖିକ ଭାବରେ ଲିଖିତ ଭାବରେ ଅଭିଯୋଗ କରିଆସିଛୁ ଯେ ଅଞ୍ଚଳରେ ଯୁବକମାନେ ବେରୋଜଗାର ଅଛନ୍ତି, ରୋଜଗାର ବିଚ୍ଛିନ୍ନ ହୋଇ ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ତାଙ୍କର ଜୀବନଯାପନ କରୁଛନ୍ତି। ଯୋଉ ଆଜି ଯୋଉ ଯୁବକମାନଙ୍କର ଆପଣମାନେ ଉଗ୍ର ରୂପ ଦେଖୁଛନ୍ତି, ଯୋଉ ଆକ୍ରୋଶ ରୂପ ଦେଖୁଛନ୍ତି, ଏ ସିଧାସଳଖ ବେରୋଜଗାରର ବାସ୍ତବ ଚିତ୍ର ଆପଣମାନେ କମ୍ପାନୀ କର୍ତ୍ତୃପକ୍ଷ ବାରମ୍ବାର ଅବଗତ କରିବା ସତ୍ତ୍ୱେ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। କେମିତି ପିଲାମାନଙ୍କୁ ରୋଜଗାର ମିଳିବ, ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ କେମିତି ଥଇଥାନ ହେଇପାରିବେ, ସିଧାସଳଖ ଭାବରେ ଯେଉଁମାନେ ନିଯୁକ୍ତି ପାଇପାରିବେ, ଯେଉଁମାନେ ଠିକା ସଂସ୍ଥା ପରିବହନ ସଂସ୍ଥା ସହିତ ଯୋଡ଼ି ହୋଇ ରହିପାରିବେ, ଏ ସମ୍ବନ୍ଧରେ ସେମାନେ କୌଣସି ପ୍ରକାର ଉପଲବ୍ଧି ଦେଇପାରୁନାହାନ୍ତି। ବାଧ୍ୟ ହୋଇ ଆଜି ଆମେ ଧାରଣାରେ ବସିଛୁ। ଅତି ଦୁଃଖର ସହିତ କହିବା ପାଇଁ ପଡୁଛି ଯେ କେନ୍ଦୁଝର ଜିଲ୍ଲା ଯେଉଁ ଭଦ୍ରାସି ପଞ୍ଚାୟତର ଯେଉଁ ଜିଏସ୍ପିଏଲ୍ ଖଣି ଅଛି, ଏହାର ସମ୍ପୂର୍ଣ୍ଣ ନାମଟି ହେଲା ଜିନ୍ଦଲ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍। ଏହି ଖଣି ବାହାର ଜିଲ୍ଲାର ପରିବହନ ସଂସ୍ଥାମାନଙ୍କୁ ଆସି ଆମର ଅଞ୍ଚଳରେ ବସେଇ ଦେଇଛନ୍ତି। ଏହି ଅଞ୍ଚଳର ଯେଉଁ ପରିବହନ ସଂସ୍ଥା ଗୁଡ଼ା ଅଚଳ ଅବସ୍ଥାରେ ଅଛନ୍ତି। ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟ ବୋଲି ଜଣେ କମ୍ପାନୀ ଆସି ଅଞ୍ଚଳରେ ପରିବହନ କାମ କରୁଛି, ଏକମାତ୍ର ଗୋଟିଏ ଟ୍ରାନ୍ସପୋର୍ଟର ଯାହାର ମାଲିକ ହେଉଛନ୍ତି ରତି ବରାଳ, ଯାହାକୁ ଆମ ପାଖାପାଖି ଅଞ୍ଚଳରେ କିଛି ସାମାଜିକ ନେତା ଯାହାଙ୍କର ପରିଚୟ କମ୍ପାନୀ ଦେଉଛି ଧନୁସିଧୁ ପାଖକୁ ଯିବା, ଧନୁସିଧୁ ଏହାର ପ୍ରକୃତ ଜରିଆ ତା ମାଧ୍ୟମରେ ଆସନ୍ତୁ ବୋଲି ଆମକୁ ଯୋଉ ମିଛ ପରଦା ଗୋଟେ ରଖିଛନ୍ତି, ଏହାକୁ ଗ୍ରାମବାସୀ ଘୋର ବିରୋଧ କରୁଛନ୍ତି। ଏ ଉଗ୍ର ରୂପ ଆଜି ଆପଣମାନେ ବାସ୍ତବ ଚିତ୍ର ସିଧାସଳଖ ଦେଖୁଛନ୍ତି କାଶିଆରେ ସ୍ଥିତ। ଆମର ମୁଖ୍ୟ ଦାବି ନିଯୁକ୍ତି ଦିଆଯାଉ, ଯୋଉ ପିଲାମାନେ ନିଯୁକ୍ତି ପାଇପାରିବେ ଯୋଗ୍ୟତା ଅନୁସାରେ, ଯେଉଁମାନେ ପରୋକ୍ଷ ଭାବରେ କମ୍ପାନୀ ସହିତ ଯୋଡ଼ି ହେଇପାରିବେ ପରିବହନ ସଂସ୍ଥା ସହିତ, ଠିକା ସଂସ୍ଥା ସହିତ, ତାଙ୍କୁ ପରୋକ୍ଷ ଭାବରେ ଦିଆଯାଉ ସଂସ୍ଥାର ସୁଯୋଗ, ଏ ଆମର ମୁଖ୍ୟ ଦାବି। ଏଣୁ ଆମେ ଗୋଟିଏ ସ୍ଲୋଗାନରେ କହୁଛୁ ଜିଏସ୍ପିଏଲ୍। ସିଧାସଳଖ ଶୁଣିଥିଲେ ଯୋଉ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯୋଉ କାମ ନ ମିଳିଲେ ପର୍ଯ୍ୟନ୍ତ ତାଙ୍କର ଏହି ଧାରଣା ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲାରୁ ଜଳ ବ୍ଲକ ଚନ୍ଦ୍ରଙ୍କ ରିପୋର୍ଟ।